କାଲି ଯିବୁ ତ ଅଙ୍ଗନାବାଡ଼ି? ଆଜି ଯିବୁନି କହୁଛୁ? ହଁ ଆଜି ଯିବୁନି? କାଲିକି କାଲି ଯିବୁ ତ? ନଗଲେ ମାଡ଼ ଖାଇବୁ। ମାଡ଼ ଖାଇବୁ ତ? ମାଛ ଖାଇବୁ ବୋଲି ଆଜି ଅଙ୍ଗନାବାଡ଼ି ଯିବୁନି କି? ଆଜି ଅଣ୍ଡା ଦେବେ ସେଠି ବି, ଜାଣିଛୁ ନା ନାଇଁ? ଏନେ ମା ମାଛ କାଟୁଛି, ଏନେ ଭାଜିବୁ ଆମେ। ଏନେ ମା ମାଛ କାଟୁଛି, ଏନେ ଭାଜିବୁ ମାଛ। ଏଟାରେ କେରଳ ମାଛ ଆଣାହେଇଛି। ଏନେ ମା ମାଛ କାଟିବ। ମାଛ ଏଟାରେ ମାଛ କାଟୁଛି, ଏନେ ଭାଜିକିନା ଖାଇବୁ। ହାତଟା ଖର୍ଚ୍ଚି ଯାଉଛି ମୋ ହାତରୁ। ଏନେ ମା ମାଛ ପୁଣ୍ଟାଟା ପୋଡ଼କଉଛି, ଖାଇବୁ ଆମର। ମାଛଟା ମା ଭାଜିବି, ଆମେ ତାପରେ ପୁଣି ଗାଧିବି। এইটা মাছটা কাটুছি মা। মাছ কাটিবে এটি অଳିহাটা তার মাছ অলিহাটা তার পুঁটাটা ভরকা হচ্ছে, অলিয়া পুঁটাটা দেখছি ওটা বেলুনটা। এটার বেলুন আসছি নাইছিল আংটি পাখরে মরে আছি। ওহো আংটি কাটার মার দেবা, এই অটো ভরতে দেবে আংটিটা না নাকি না? তা হাতটারে খানা বুঝলেন তো? পরিবার সব বুঝে যারা কেই পরিবার জিনিস ছাড়া এনে তারপরে মা হাত কিরকম ভরকেবে। এটা গোটে পুনটা বেলুনটা ভরকেবে এনে মা তারপরে ঠাকুর পুনটাটা ভরকে দিলে তারপরে আমরা মাছটা হটাই দিয়ে তোমার ସବୁ ପରିବା ଆଣି ପକେଇଛୁ, ସବୁ ଜିନିଷ ଏନେ ଆଣି ପକେଇଛୁ ମା। କଲା ଏତେ ନାଣି 4 ନାଣି ଏନେ ପୁଅ କାନ୍ଦୁଛି ଯେ ଏନେ ଶାଢ଼ୀ ଚୁରୁନି ଆମକୁ। ଏନେ ମା ଧୁଇ ହେଲା ମୋ ମା ଭାଜିବୁ। ଏନେ ଶାଢ଼ୀଟାକୁ ମା ଧରିଛି ପୁଣିଟା କରିଥିନି ହାତ ସବୁ ଚୂନ ହେଇଯିବ ଆମର ସବୁ ଜିନିଷ। ଏଟାରେ ଏକ କାଉଟା ଆମ କା କଲୁ ଆଉ ଗୋଟେ ପଳେଇଲା। ଏଟା ଦେଖ କାଉ ଗୋଟେ ନାଣି ସବୁ ଚୂନ ହେଇଯିବ ଆମର ସବୁ ଜିନିଷ। ଏଟାରେ ଏକ କାଉଟା ଆମ କା କଲୁ ମା ଆମର ହେଲେ ଏଇ ପଙ୍ଖିଟାକୁ ହେଲେ ମାଡୁଛି ଝୁଲାନ ପଙ୍ଖିଟାକୁ ମା ଆମର ମାଛ ନେବ ମୋ ମା। ତାପରେ ଭିଡ଼ିଓଟା କରାହବ।
ତାପରେ ଦେଖ ବାଲ୍ଟି ତାକୁ ଏଇନା ମାଡ଼ିବ ତାପରେ ଧୋଇଦେବ ଦେଖ ଧୋଇକିନା କାଉ ଏଇଟା ଦେଖ ଆମର କୁକୁଡ଼ା এই গাধা গাধা କ'ଣ ହଉଛୁ ଖାଉନୁ ଏ ଟେଞ୍ଚୁ ମାଛ ଭାତ ଖାଉଛୁ ମାଛ ଭାତ ପାଇ ବୋଲି ଗଲୁନି ଆଜି ଅଙ୍ଗନବାଡ଼ି ଏଇ ଛୁଆ ଟେଞ୍ଚୁ ଦେଇ ସ୍କୁଲ ଗଲାଣି ଆଜି ମାଛ ଭାତ ଖାଇ ବୋଲି ଗଲାନି ଆଜି ବେକାର ରହିଗଲା କାଲି ସ୍କୁଲ ଯିବୁ ଯା ଛୁଆ ଯାଉ ମୁଣ୍ଡା ଗାଡ଼ି ଯିବେ ତଳ ଉପରକୁ ନା କାଲି ଯିବୁ ହେଲା ବୁଝିପାରିଲାନି ଆଜି ବୁଧବାର ଯାଇଥିଲେ ଅଣ୍ଡା ଖାଇଥାନ୍ତୁ ଏଠି ମାଛ ଖାଇବ ବୋଲି ରହିଗଲା ଘରେ ଟିଚକୁ